ଆଜିଠୁ ସାରା ରାଜ୍ୟରେ ସବୁ ସହରାଞ୍ଚଳ ଦୁଇଦିନିଆ ସଟ୍ଡାଉନ୍। ଆଜି ସକାଳଠାରୁ ସୋମବାର ସକାଳ ଯାଏଁ ବଳବତ୍ର ରହିବ କଟକଣା। ଏହି ସମୟରେ ମର୍ଣ୍ଣିଂ ୱାକ୍ ପାଇଁ 5ଟାରୁ 6ଟା ଘଣ୍ଟାଏ କଟକଣା କୋହଳ ରହିଥିଲା। ତେବେ ସଟ୍ଡାଉନ୍ ପାଇଁ ସହରମାନଙ୍କରେ ଦୋକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଛକରେ ଚେକ୍ପୋଷ୍ଟ କରି ପୋଲିସ କଡ଼ା ପହରା ଦେଉଛି। ଏହାସହ ଗଳିକନ୍ଦିରେ ପିସିଆର୍ ଭ୍ୟାନ୍ ବୁଲିବା ସହ ଲୋକଙ୍କ ଉପରେ ନଜର ରଖିଛି। ନିୟମ ଭାଙ୍ଗି କେହି ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ କଟକଣାରୁ ଅତି ଆବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଏହାସହ ଜରୁରୀ କାମରେ ଥିବା ଲୋକେ ପରିଚୟ ପତ୍ର ଦେଖାଇ ଯିବା ପାଇଁ ଅନୁମତି ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ବର୍ତ୍ତମାନର କିଭଳି ଚିତ୍ର ଦେଖୁଛନ୍ତି, ଲୋକେ କେତେ ସଚେତନ ରହିଛନ୍ତି? କାହିଁକିନା ପୂର୍ବଥରର ଆମେ ସଟ୍ଡାଉନ୍ ଲକ୍ଡାଉନ୍ ଦେଖିଛୁ, କିନ୍ତୁ ଚଳିତ ବର୍ଷର ଲକ୍ଡାଉନ୍ ସଟ୍ଡାଉନ୍ ସମ୍ପୂର୍ଣ୍ଣ ପାର୍ଥକ୍ୟ ରହିଛି ଆମେ କହିପାରିବା, କାହିଁକିନା ବିମାନ ସେବା, ଟ୍ରେନ୍ ସେବା ଏସବୁକୁ ଲାଗୁ ରହିଛି। ତ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଦେଖନ୍ତୁ ମାଧୁରୀ, ପୂର୍ବ ବୁଲେଟିନ୍ରେ ଆମେ ଦେଖେଇଥିଲୁ ରାଜଧାନୀର ଏଜି ଛକର ଚିତ୍ର। ବର୍ତ୍ତମାନ ଆମେ ଅଛୁ ରାଜଧାନୀର ଏୟାରପୋର୍ଟ ଯେଉଁ ଛକ, ସେଇ ଏୟାରପୋର୍ଟ ଛକରେ ଅଛୁ, ଯାହାକି ପୋଲିସ ପକ୍ଷରୁ ଯେଉଁ କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ଦିଆଯାଉଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ରାଜଧାନୀ ଭୁବନେଶ୍ୱର 42ଟା ଛକରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚେକିଂ ପୋଷ୍ଟ କରାଯାଇଛି ଏବଂ ଚେକିଂ କରାଯାଉଛି। ଏବଂ ତା ସହିତ ଏଥିପାଇଁ ବହୁତ ମଧ୍ୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି କମିଶନରେଟ୍ ପୋଲିସର, ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଖବର ମିଳିଛି, କୌଣସି ବ୍ୟକ୍ତି ସେ ଯେଉଁ ରହିଛି କଟକଣା ଯାହା ରହିଛି ଏବଂ ଯାହା ସଟ୍ଡାଉନ୍ର ନିୟମ ରହିଛି ତାହାକୁ ଉଲ୍ଲଂଘନ କରି ଦଣ୍ଡ ଗଣିନାହାନ୍ତି। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଯେଉଁ ଏୟାରପୋର୍ଟ ଛକରେ। ଏ ଏୟାରପୋର୍ଟକୁ ଯିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛି, ଯାହାକି ପୂର୍ବରୁ ନିୟମ ଥିଲା ଯେଉଁମାନେ ଏୟାରପୋର୍ଟ କିମ୍ବା ଟ୍ରେନ୍ ଟିକେଟ୍ ଅଛି ସେମାନେ ଯାଇପାରିବେ, ସେମାନଙ୍କୁ ଅଟକା ଯିବ ନାହିଁ। ତେଣୁ ଆପଣ ଦେଖିପାରୁଥିବେ ଯେଉଁମାନେ ଯାଉଛନ୍ତି ଏ ରାସ୍ତା ଦେଇ ସେମାନଙ୍କୁ ଚେକ୍ କରାଯାଉଛି, ତାଙ୍କ ପାଖରେ ସଠିକ୍ ଟିକେଟ୍ ଅଛି ନା ନାହିଁ, ତା ସହିତ ସେମାନେ ମାନେ ଯେଉଁ ଯାହା ନିୟମ ରହିଛି ସେଗୁଡ଼ା ମାନୁଛନ୍ତି ନା ନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଉ ଗୋଟେ ଦୃଶ୍ୟ ମଧ୍ୟ ରାଜଧାନୀରେ ଦେଖିବାକୁ ପାଇଥିଲୁ, କିଛି ଜଣ ବ୍ୟକ୍ତି ଉମରକୋଟ ଏବଂ ସିକନ୍ଦରାବାଦରୁ ସେମାନେ ବସ୍ରେ ଆସିଥିଲେ, ତା ସହିତ କୋଲକାତା ସେମାନେ ଯିବାକୁ ଚାହୁଁଥିଲେ ଏବଂ ତାଙ୍କ ସହିତ ସେମାନେ ଚାଲି ଚାଲି ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ପାଖରେ ଟିକେଟ୍ ଥିଲା, କିନ୍ତୁ କୋଭିଡ୍ ରିପୋର୍ଟ କଥା କହିଲା ବେଳକୁ ସେମାନେ କିଛି କହିନଥିଲେ। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବି କୁହାଯାଉଛି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ହେଲେ ତୁମକୁ RT-PCR ଟେଷ୍ଟର ଦରକାର, ନେଗେଟିଭ୍ ରିପୋର୍ଟ ଦରକାର, କିନ୍ତୁ ସେମାନେ କିଛି RT-PCR ନେଗେଟିଭ୍ ରିପୋର୍ଟ କରୁନାହାନ୍ତି ଏବଂ ତା ସହିତ ମାନେ କୌଣସି ତାଙ୍କ ପାଖରେ ମଧ୍ୟ କୋଭିଡ୍ର ରିପୋର୍ଟ ନାହିଁ। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରବାସୀ କଥା କହିବା, ରାଜଧାନୀ ଭୁବନେଶ୍ୱରବାସୀ ମାନେ ଆଗ ଅପେକ୍ଷା ବହୁତ ସଚେତନ ଅଛନ୍ତି। ପୂର୍ବଥର ଦେଖିବା ଯେତେବେଳେ ବି ଏମିତି ହେଇଥିଲା, ସଟ୍ଡାଉନ୍ ହେଇଥିଲା, ଅନେକ ଲୋକ ବାହାରକୁ ବୁଲିଥିଲେ ଏବଂ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, କିନ୍ତୁ ବର୍ତ୍ତମାନ ରାଜଧାନୀରେ ସେମିତି ଦୃଶ୍ୟ ନାହିଁ। ଯେଉଁମାନେ ଆବଶ୍ୟକ ହେଉଛି ସେମାନେ ବାହାରେ ଆସୁଛନ୍ତି, ତା ସହିତ ଅନ୍ୟ ଯେଉଁମାନଙ୍କର କିଛି ଆବଶ୍ୟକ ନାହିଁ ସେମାନେ ବାହାରେ ଆସୁନାହାନ୍ତି। ଏବଂ ତା ସହିତ ଅତି ମାନେ ଶୃଙ୍ଖଳାର ସହିତ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସଟ୍ଡାଉନ୍ ଜାରି ରହିଛି ଏବଂ କୌଣସି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରୁନାହାନ୍ତି ନିୟମ, ଏବଂ ବର୍ତ୍ତମାନ ସୁଦ୍ଧା କାହା ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ମାଧୁରୀ, ନିହାତି ଭାବେ ଇଏ ସମୟ ପାଖାପାଖି ଆପଣ ଦେଖୁଛନ୍ତି 8:05 ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବି ଲୋକଙ୍କ ନିକଟରୁ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ସେମାନଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଇ ନାହିଁ। ତ କେଉଁଠି ନା କେଉଁଠି ଲୋକେ ନିଶ୍ଚିତ ଭାବେ ସଚେତନ ହୋଇଛନ୍ତି, କିନ୍ତୁ ଆହୁରି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ସରକାରଙ୍କୁ ଏ ଚିନ୍ତା ଘାରିଛି। ତ ଲୋକେ ନିହାତି ଭାବେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଯେଉଁ ଦୃଶ୍ୟ ଦେଖାଉଥିଲେ ଆମକୁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯିବା ସମ୍ବଲପୁର କୁଚିଣ୍ଡା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସମୟର ଚନ୍ଥଳ। ସମୟ, ସମ୍ବଲପୁରର ଚିତ୍ର କିଭଳି ଦେଖୁଛନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାରେ କରୋନାର କାୟା ମେଲି ଚାଲିଛି ଏବଂ ସେଠାରେ ଆଜିର ଚିତ୍ର କିଭଳି ଦେଖୁଛନ୍ତି, ସଟ୍ଡାଉନ୍ର କିଭଳି ଚେକିଂ ରହିଛି, ପୋଲିସ କିଭଳି କଡ଼ା ପହରା ଦେଉଛି, ସେ ଚିତ୍ର ଟିକେ ଦର୍ଶକଙ୍କୁ ଦେଖାଇବେ? ନିହାତି ଭାବରେ ଦେଖନ୍ତୁ, ଯଦି କହିବାକୁ ଗଲେ କୁଚିଣ୍ଡା ଅଞ୍ଚଳ କଥା କହିବି, କୁଚିଣ୍ଡା ଅଞ୍ଚଳରେ ବର୍ତ୍ତମାନ କରୋନା ତାର କାହା ବିସ୍ତାର କରିବାର ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିବା ବେଳେ ବର୍ତ୍ତମାନ ପ୍ରଶାସନ ତଥା ପୋଲିସ ପ୍ରତି ମୁଣ୍ଡବ୍ୟଥା କାରଣ ପାଲଟିଛି, ଯାହାଫଳରେ ପୋଲିସ ବିଭିନ୍ନ ସ୍ଥାନରେ ଯାଇକି ପହଞ୍ଚାଣା ମାରୁଛି, ଅନେକ ଲୋକଙ୍କୁ ବୁଝାସୁଝା କରୁଛି, ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛି। ଆମେ ସିଧାସଳଖ ବସ୍ଷ୍ଟାଣ୍ଡରେ ଅଛୁ। ବସ୍ଷ୍ଟାଣ୍ଡର ଚିତ୍ର ପ୍ରଥମେ ଆପଣ ଦେଖିବାକୁ ଚାହିଁବି, ଏ ହେଉଛି ବସ୍ଷ୍ଟାଣ୍ଡର ଚିତ୍ର। ରାସ୍ତାଘାଟ ଶୂନଶାନ, ମାହୋଲ ଶୂନଶାନ, ଲୋକ ନାହାନ୍ତି, ଜନଗହଳି ନାହିଁ। ଲୋକ ନା କେଉଁଠି ନା କେଉଁଠି କହିବାକୁ ଗଲେ ଲୋକେ ସଚେତନ ହେଲେଣି, ଏ କୋଭିଡ୍ ନିୟମକୁ ପାଳନ କରୁଛି। ଅନ୍ୟପଟରେ କୁଚିଣ୍ଡା ପୋଲିସ ବିଭିନ୍ନ ସ୍ଥାନରେ
ବୋଲି ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଜୋରିମାନା ଆଦାୟ କରାଯାଇଛି। ଗତ କିଛି ଦିନ ପୂର୍ବେ ଏହି ବସ୍ଷ୍ଟାଣ୍ଡରେ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ଚଢ଼ଉ କରାଯାଇଥିଲା। ଯେଉଁ ଅମାନିଆ ମାନେ ଥିଲେ ତାଙ୍କଠାରୁ ଜୋରିମାନା ଆଦାୟ କରିବା ସହିତ ଦୋକାନ ମଧ୍ୟ ସିଲ୍ ହେଇଥିଲା। ବସ୍ ଗୁଡ଼ିକ ମଧ୍ୟ ଫାଇନ୍ କରାଯାଇଥିଲା। ଅନ୍ୟପଟେ ଦେଖିବା ଯଦି କୁଚିଣ୍ଡା ଉପଖଣ୍ଡର କଥା କହିବି, କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ସହରରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବା ଚାଲିଥିବା ବେଳେ ମୃତ୍ୟୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟରେ ଗୋଟେ ଦୁଇ ଦିନ ତଳେ ଭାରତୀୟ ଜନତା ପାର୍ଟି ରବି ନାୟକ ରାଜ୍ୟ ସାଧାରଣ ସମ୍ପାଦକ ନେତୃତ୍ୱରେ ଦାୟୀପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଯେହେତୁ କୁଚିଣ୍ଡାର କୋଭିଡ ଆକ୍ରାନ୍ତଙ୍କ ସହ ବଢୁଛି, ତା ପାଇଁ ଟେଷ୍ଟିଂ ମଧ୍ୟ ଜରୁରୀ, ଟେଷ୍ଟିଂ ମଧ୍ୟ ବଢ଼ାଯାଉ। କାହିଁକି ନା ପ୍ରତ୍ୟେକ ଦିନ 20-40 ଟେଷ୍ଟିଂ କରାଯାଉଥିଲେ। ମୁଖ୍ୟ ଯେଉଁ ହସ୍ପିଟାଲ ରହିଛି ତାକୁ ବର୍ଦ୍ଧିତ କରାଯାଉ। ଅନ୍ୟପଟରେ ଯେଉଁ କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟେଷ୍ଟିଂ କରାଯାଏ ତାକୁ ବାହାରକୁ ସ୍ଥାନାନ୍ତରିତ କରାଯାଉ। ଯେହେତୁ ଅନେକ ବ୍ୟକ୍ତି ରୋଗୀ ଆକ୍ରାନ୍ତ ସଂଖ୍ୟା ବଢୁଛି, ଅନ୍ୟ ରୋଗୀ ତା ପ୍ରତି ଅନେକ ସଚେତନ ନେଉ। ଅନ୍ୟପଟେ ଯଦି କଥା କହିବାକୁ ଗଲେ ବାମରା ଅଞ୍ଚଳକୁ ମଧ୍ୟ ଗତକାଲିଠୁ ସଟ୍ଡାଉନ୍ କରାଯାଇ 3 ଦିନ ପ୍ରଶାସନ ପକ୍ଷରୁ ବୈଠକ ବସିଥିଲା। ବୈଠକ ବସିଲା ପରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଆମେ କିଛି ଦିନ ପୂର୍ବେ କୁଚିଣ୍ଡା ଅଞ୍ଚଳ କଥା କହିବି, କୁଚିଣ୍ଡା ଅଞ୍ଚଳ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟ। ଜଣେ କରୋନା ଆକ୍ରାନ୍ତଙ୍କ ରୋଗୀ ସେମାନେ ଟେଷ୍ଟିଂ କଲା ପରେ କରୋନା ପଜିଟିଭ ବାହାରିଥିଲା। ତାଙ୍କ ଘରେ ଜାଗା ନଥିବାରୁ ଦୋକାନରେ ସେ ନିଜ ଦୋକାନରେ ଆଶ୍ରୟ ନେଇଥିଲେ। ଦୋକାନରେ ଆଶ୍ରୟ ନେଇଥିଲା ପରେ ଦୀର୍ଘ 2 ଦିନ ପରେ ପ୍ରଶାସନ ଜାଣିପାରିଲା ଏ ବିଷୟରେ, ଜାଣିଲା ପରେ ତାଙ୍କ ପାଖକୁ ଯେତେବେଳେ ଏବଂ ତାଙ୍କୁ ସଚେତନ କରାଯାଇଥିଲା ଯେ ଆପଣ ଏଠାରେ ଶୁଅନ୍ତୁ ନାହିଁ, ସେଥିପାଇଁ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି। କୋଭିଡ କେୟାର ସେଣ୍ଟରରେ ମଧ୍ୟ ଆଶ୍ରୟ ନେବା ପାଇଁ କହିଥିଲା। ଅନ୍ୟପଟରେ ଯଦି ଏଇଭଳି ଅନେକ ସ୍ଥାନରେ ଦେଖାଯାଉଥିବାର କାରଣ ମଧ୍ୟ ରହିଛି। ଅନ୍ୟପଟରେ କିଛି କରୋନା ଆକ୍ରାନ୍ତ ଆଜି କଥା କହୁଛି, ବର୍ତ୍ତମାନ ଯାହା ସୂଚନା ଆମ ପାଖକୁ ପହଞ୍ଚୁଛି ଯେ ଗୋଟେ କରୋନା ଆକ୍ରାନ୍ତ ରୋଗୀ ବୁର୍ଲା ଯାଇଥିଲେ, ବୁର୍ଲା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର କହିଲା ଏଠି ଆମର ବେଡ୍ ନାହିଁ, ଆପଣ କୁଚିଣ୍ଡାକୁ ପଳାନ୍ତୁ। କୁଚିଣ୍ଡାରେ ଯେତେବେଳେ ଡାକ୍ତରଖାନାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କୁଚିଣ୍ଡା ଡାକ୍ତର କହୁଛନ୍ତି ଆପଣ ଘରକୁ ପଳାନ୍ତୁ, ଏଥିରେ କୌଣସି ସୁବିଧା ନାହିଁ, ଆପଣ ବୁର୍ଲା କିମ୍ବା ଘରକୁ ପଳାନ୍ତୁ। ନିହାତି ଭାବେ ଯୋଉ ଡାକ୍ତର ଜଣଙ୍କ ଏଇ ବିଷୟରେ ତଥ୍ୟ ଦେଉଛନ୍ତି, ସେ ନିହାତି ଭାବରେ କହିପାରିବା କଥା ଯେ ଆପଣ କୁଚିଣ୍ଡାରେ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ କେୟାର ସେଣ୍ଟରକୁ ଯାଇ ସେଠାରେ ଚିକିତ୍ସାଧୀନ ହୁଅନ୍ତୁ। ଅନ୍ୟପଟେ ଯୋଉ କୁଚିଣ୍ଡା ଅଞ୍ଚଳକୁ ବାହାରୁ ଯୋଉ ୱେଷ୍ଟବେଙ୍ଗଲରୁ କିଛି ମିସ୍ତ୍ରୀ ମଧ୍ୟ ଆସିଛନ୍ତି କାମ କରିବା ପାଇଁ, ତାଙ୍କୁ ମଧ୍ୟ କିଛି ଦିନ ପୂର୍ବେ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଯୋଉ ଲୋକମାନେ ଅଛନ୍ତି, ଲୋକମାନେ ତାଙ୍କୁ ସଚେତନ କରାଉଛନ୍ତି ଯେ ଆପଣମାନେ ୱେଷ୍ଟବେଙ୍ଗଲ ଆସିଲା ପରେ ନିହାତି ଭାବରେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ହାତ ବଢ଼ାନ୍ତୁ ନିହାତି। କାହିଁକି ନା କହିବାକୁ ଗଲେ ଯୋଉ ୱେଷ୍ଟବେଙ୍ଗଲ କରୋନା ରହିଛି, କରୋନା ନିହାତି ଭାବରେ ଅତି ଭୟଙ୍କର ରହିଛି। କୁଚିଣ୍ଡା ସ୍ଥିତି ମଧ୍ୟ ବର୍ତ୍ତମାନ ସାଂଘାତିକ ହେବାରେ ଲାଗିଛି। ଲୋକମାନେ କୋଉଠି ନା କୋଉଠି ସଚେତନ ହେଉଛନ୍ତି, ଅନେକ ଜାଗାରେ ସଚେତନ ହେଉନାହାନ୍ତି, କିଛି ଜାଗାରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ନିହାତି ଭାବରେ ଏଥିପ୍ରତି ବିଦ୍ୟାର୍ଥୀ ଅନେକ ଆଗାମୀ ଦିନରେ ଏଥିପ୍ରତି ଯଦି କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସଜାଗ ନ ରହିବେ, ତାହେଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିପାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ କିଭଳି ଚିତ୍ର ଆସୁଛି, ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ପ୍ରଶାସନର ଅବ୍ୟବସ୍ଥା କଥା କୁହାଯାଉ ବା ଲୋକଙ୍କର ସଚେତନତାର ଅଭାବ କଥା କୁହାଯାଉ, ଦୁଇଟି ଯାକ ଦୃଶ୍ୟ ସାମ୍ନାକୁ ଆସୁଛି। ତ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନକୁ ଆହୁରି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମୟ ଆପଣଙ୍କର ତମାମ ସୂଚନା ପାଇଁ।